ମହୁମାଛି ଆକ୍ରମଣରେ ଜରେ ଗୁରୁତର ଦୁଇ ଜଣ ଆହତ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ମିର୍ଜାପୁର ଗ୍ରାମରେ। ବାସୁଦେବପୁର ବ୍ଲକ ଗୁଆଗଢ଼ିଆ ପଞ୍ଚାୟତ ମିର୍ଜାପୁର ଗ୍ରାମର ଗୌରାଙ୍ଗ ଜେନାଙ୍କ ଘରେ ରୋଷେଇ ଚାଲୁଥିଲା ବେଳେ ଧୁଆ ଯୋଗୁଁ ପାଖ ଘରୁ ମହୁମାଛିମାନେ ତାଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗୌରାଙ୍ଗ ଜେନା ଗୁରୁତର ହୋଇଥିଲା ବେଳେ ତାଙ୍କ ପୁଅ ବଳରାମ ଓ ଝିଅ ସଞ୍ଜଲତା ସାମାନ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ସହାୟତାରେ ତିନି ଜଣଙ୍କୁ ବାସୁଦେବପୁର ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସେଠାରେ ସମସ୍ତଙ୍କ ଚିକିତ୍ସା ଚାଲୁ ରହିଛି।